चीन को ताइवान रो चैलेंज राजधानी ताइपे रे ताइवान रो शक्ति प्रदर्शन स्वाधीनता दिवस रे सामरिक शक्ति प्रदर्शन सहित बेजिंग रो विस्तारवादी आभिमुख्य को देछि जवाब। चीन राष्ट्रपति सी जिनपिंग ताइवान को रिपब्लिक ऑफ चाइना रे मिश्रण करबा नै घोषणा करबा परे ताइवान राष्ट्रपति ताई इंग वेन एहरो कड़ा जवाब देछंती। चीन आगरे मुंडो नुएबार प्रश्न उठु नै बोली सफा सफा सुनाई देछंती ताइवान सरकार। This may not match the massive scale of military parades in mainland China, but for Taiwan, this is an extraordinary sight. Four kinds of domestically produced. ଏହୁଛି ତାଇୱାନ ରାଜଧାନୀ ତାଇପେ। ରାଜଧାନୀ ରାଜରାସ୍ତାରେ ପ୍ରଦର୍ଶିତ ହେଉଛି ସାମରିକ ଶକ୍ତି। ଅକ୍ଟୋବର 10ରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଆୟୋଜିତ ପରେଡର ମୁଖ୍ୟ ଆକର୍ଷଣ ଥିଲା ତାଇୱାନ ସେନାର ପ୍ରଦର୍ଶନ। ସୁସଜ୍ଜିତ ସେନାଗାଡ଼ିରେ ପ୍ରଦର୍ଶିତ ହୋଇଥିଲା ବିଭିନ୍ନ ପ୍ରକାରର ଯୁଦ୍ଧାସ୍ତ୍ର। ରାଜଧାନୀ ରାସ୍ତାରେ ଗଡ଼ିଥିଲା ମିଲିଟାରୀ ଟ୍ୟାଙ୍କ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ରିପବ୍ଲିକ୍ ଅଫ୍ ଚାଇନା ବିପ୍ଳବର ବାର୍ଷିକ ଉତ୍ସବରେ ସାମରିକ ଶକ୍ତି ଏବଂ ସାମର୍ଥ୍ୟର ପ୍ରଦର୍ଶନ କରିଥିଲା ତାଇୱାନ। ଚୀନ ଅଧିକୃତ ତାଇୱାନରେ ବିଶାଳ ସାମରିକ ଶୋ ଦେଶ ପାଇଁ ଥିଲା ଅସାଧାରଣ ଦୃଶ୍ୟ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଚାରୋଟି ଅତ୍ୟାଧୁନିକ କ୍ଷେପଣାସ୍ତ୍ର ତାଇୱାନ ରାଷ୍ଟ୍ରପତି ଭବନ ଆଗ ଦେଇ ରାଜଧାନୀ ରାସ୍ତାରେ ପ୍ରଦର୍ଶିତ ହେବାର ଚିତ୍ର ଭିନ୍ନ ଏକ ସଙ୍କେତ ଦେଉଥିଲା। ଚୀନ ଏବଂ ତାଇୱାନ ମଧ୍ୟରେ ବିବାଦ ଉପୁଜିଥିବା ବେଳେ ତାଇପାଇରେ ପ୍ରଥମ ଥର ପାଇଁ ବିଶାଳ ସାମରିକ ଶୋ ଅନୁଷ୍ଠିତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କେବଳ ସେତିକି ନୁହେଁ, ତାଇୱାନ ଏୟାର ଡିଫେନ୍ସ ଆଇଡେଣ୍ଟିଫିକେସନ ଜୋନ୍ରେ ଅବତରଣ କରିଛି 100ରୁ ଅଧିକ ଯୁଦ୍ଧ ବିମାନ। ତାଇୱାନ ନିଜର ବାୟୁସେନାକୁ ମଧ୍ୟ ସଶକ୍ତ କରିବାରେ ଲାଗିଛି। ଦେଶର ସାର୍ବଭୌମତ୍ୱକୁ ସୁରକ୍ଷିତ ରଖିବା ଲକ୍ଷ୍ୟରେ ତାଇୱାନ ସରକାର ଭିତ୍ତିରେ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ତାଇୱାନ ସରକାର ନିଜ ସେନାକୁ ଅଧିକ ମଜବୁତ କରିବା ପାଇଁ ପ୍ରତିରକ୍ଷା ବିଭାଗର ବଜେଟକୁ ମଧ୍ୟ ବଢ଼ାଇଛନ୍ତି। 2020 ରିପୋର୍ଟ ଅନୁସାରେ ତାଇୱାନ $5 ବିଲିୟନ ମୂଲ୍ୟର ଅସ୍ତ୍ରଶସ୍ତ୍ର ବିଦେଶରୁ କିଣିଛି। ଏଥିରେ ମୁଖ୍ୟ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାଠାରୁ କିଣାଯାଇଥିବା F-16 ଯୁଦ୍ଧ ବିମାନ ଏବଂ ପାଟ୍ରିଅଟ୍ ମିସାଇଲ। ତାଇୱାନର ପ୍ରତିରକ୍ଷାକୁ ସମର୍ଥନ କରୁଛନ୍ତି ଆମେରିକା ଏବଂ ଅନ୍ୟ ସହଯୋଗୀ ରାଷ୍ଟ୍ର। ତାଇୱାନ ରାଷ୍ଟ୍ରପତି ତାଇ ଇଙ୍ଗ ୱେନ୍ ରାଷ୍ଟ୍ରପତି ଭବନ ସମ୍ମୁଖରେ ଅଭିଭାଷଣ ଦେଇ କହିଛନ୍ତି ଯେ ଏହି ସଂଗ୍ରାମ କେବଳ ତାଇୱାନର ଭବିଷ୍ୟତ ପାଇଁ ନୁହେଁ, ବରଂ ସାରା ବିଶ୍ୱ ପାଇଁ ଉଦ୍ଦିଷ୍ଟ। ବର୍ତ୍ତମାନ ସମୟରେ ସ୍ୱାଧୀନ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକୁ ବିସ୍ତାରବାଦୀ ଏବଂ ଏକଛତ୍ରବାଦୀଙ୍କ ବିରୋଧରେ ସଚେତନ କରାଯାଇଛି। ଗଣତାନ୍ତ୍ରିକ ରାଷ୍ଟ୍ର ସମୂହର ପ୍ରତିରକ୍ଷା କ୍ଷେତ୍ରରେ ଆଗଧାଡ଼ିରେ ରହିଛି ତାଇୱାନ। ଧୀରେ ଧୀରେ ନିଜର ସାମରିକ ଶକ୍ତିକୁ ସମୃଦ୍ଧ କରିଚାଲିଛି ତାଇୱାନ। ଆମେରିକାଠାରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ କିଣିଛି। ତେବେ ଚୀନର ଶକ୍ତିଶାଳୀ ପିପୁଲ୍ସ ଲିବରେସନ ଆର୍ମିକୁ ସାମ୍ନା କରିବା କିମ୍ବା ଚ୍ୟାଲେଞ୍ଜ ଦେବାକୁ ଏହା କ'ଣ ଯଥେଷ୍ଟ କି ବୋଲି ପ୍ରଶ୍ନ ଉଠିଛି। ସେପଟେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ତାଇୱାନକୁ ରିପବ୍ଲିକ୍ ଅଫ୍ ଚାଇନାରେ ମିଶାଇବାକୁ ପଣ କରିଛନ୍ତି। ଚୀନରେ ଗୃହଯୁଦ୍ଧ ପରେ 1994ଠାରୁ ଆଜି ପର୍ଯ୍ୟନ୍ତ ବେଜିଂର ନିୟନ୍ତ୍ରଣରେ ରହିଆସିଛି ତାଇୱାନ। ଯଦିଓ ତାଇୱାନରେ ସ୍ୱତନ୍ତ୍ର ସରକାର ରହିଛି, ତେବେ ମୁଖ୍ୟ କ୍ଷମତା ଚୀନ ହାତରେ ହିଁ ରହିଛି। ତାଇୱାନ ଅନେକ ଥର ସ୍ୱାଧୀନ ରାଷ୍ଟ୍ର ବୋଲି ଦାବି କରୁଥିବା ବେଳେ ସମ୍ପୂର୍ଣ୍ଣ ସଫଳ ହୋଇନାହିଁ। ଏବେ ତାଇୱାନ ଦର୍ଶାଉଛି ଯେ ଚୀନରେ କମ୍ୟୁନିଟି ପାର୍ଟିର ଶାସନ ଚାଲିଥିବା ବେଳେ ତାଇପେଇ ବେଜିଂ ଦ୍ୱାରା କେବେ ବି ଶାସିତ ହୋଇନାହିଁ। ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ ରଖିଥିବା ତାଇୱାନ ନିଜ ଆଭିମୁଖ୍ୟକୁ ବଜାୟ ରଖିବା ପାଇଁ ସାମରିକ ବାହିନୀକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବାକୁ ଉଦ୍ୟମ କରୁଛି। 1945ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କୁମିଂ ଟାଙ୍ଗ ବା KMT ନେତୃତ୍ୱରେ ଚୀନ ସରକାର ତାଇୱାନକୁ ନିଜ ନିୟନ୍ତ୍ରଣକୁ ନେଇଥିଲା। ତେବେ 1949ରେ ଚୀନରେ ଗୃହଯୁଦ୍ଧ ପରେ KMT ତାଇୱାନକୁ ପଳେଇଲା ଏବଂ ଚିଆଙ୍ଗ କାଇସେକ୍ ମାର୍ସିଆଲ ଲ ଘୋଷଣା କଲେ। 1980ଦଶକ ପର୍ଯ୍ୟନ୍ତ ତାଇୱାନରେ ଚାଲିଥିଲା KMT ଶାସନ। 1996ରେ ତାଇୱାନରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନ ହେଲେ। ସେପଟେ ଯୁଦ୍ଧ ପରବର୍ତ୍ତୀ ସମୟରେ ତାଇୱାନ ଦ୍ରୁତ ଶିଳ୍ପାୟନ ଓ ଅର୍ଥନୈତିକ ଅଭିବୃଦ୍ଧି ଘଟିଲା। ଶିଳ୍ପାୟନ ଏବଂ ଆର୍ଥିକ ବିକାଶ ଆଧାରରେ ତାଇୱାନ ଅନ୍ୟତମ ଏସିଆନ୍ ଟାଇଗର ଭାବେ ଗଣାଯାଉଛି। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ।